ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚନ୍ଦ୍ରପୃଷ୍ଠକୁ ଯାଇଥିବା ଧାନରୁ ବିହନ ଉତ୍ପାଦନ କଲା ଚାଇନା। 2020 ଚେଞ୍ଜ 5 ମହାକାଶ ଅଭିଯାନ ସମୟରେ ଚନ୍ଦ୍ରପୃଷ୍ଠରେ 23 ଦିନ ରହିଥିବା ଧାନରୁ ବିହନ ଉତ୍ପାଦନ କରିଛି ଚାଇନା। ଦେଶର ସରକାରୀ ସୂତ୍ରରୁ କୁହାଯାଇଛି ଯେ 40 ଗ୍ରାମ ଓଜନର ଧାନକୁ ସେହି ବର୍ଷ ମହାକାଶ ଅଭିଯାନରେ ସାମିଲ କରାଯାଇଥିଲା ଏବଂ ତାହାକୁ ଶୂନ୍ୟ ମାଧ୍ୟାକର୍ଷଣ ଶକ୍ତି ଓ ମହାକାଶରେ ହେଉଥିବା ବିକିରଣର ଉନ୍ମୁକ୍ତ ରଖାଯାଇଥିଲା। 23 ଦିନ ମହାକାଶ ଯାତ୍ରା କରିବା ପରେ ଉକ୍ତ ବିହନକୁ ଅଣାଯାଇ ଗାଙ୍ଗଡାଙ୍ଗ ପ୍ରଦେଶରେ ଥିବା ଦକ୍ଷିଣ ଚାଇନା କୃଷି ବିଶ୍ୱବିଦ୍ୟାଳୟ ରୋପଣ କରାଯାଇଥିଲା। ସେଥିରୁ 1 ସେଣ୍ଟିମିଟର ଲମ୍ବ 3ଟି ବଡ଼ ବ୍ୟାଗ୍ ଭର୍ତ୍ତି ଧାନ ବିହନ ଉତ୍ପାଦନ କରାଯାଇଛି। ସେଥିମଧ୍ୟରୁ ସର୍ବୋତ୍ତମ ଯେଉଁଟା ରହିଛି ବିହନକୁ ଖୁବ୍ ଶୀଘ୍ର ଲାବୋରେଟୋରୀରେ ଗଜା କରାଯିବା ପରେ ତାକୁ କ୍ଷେତରେ ଲଗାଯିବ। ଗ୍ଲୋବାଲ୍ ଟାଇମ୍ସରେ କୁହାଯାଇଛି ଯେ ଉକ୍ତ ଧାନରୁ ନୂଆ କିସମର ଚାଉଳ ଉତ୍ପାଦିତ ହେବା ଆଶା କରାଯାଉଛି, ଯାହା ଚାଇନାର ନୂଆ ନୂଆ ବିହନ ଉତ୍ପାଦନ ସାମର୍ଥ୍ୟ ବୃଦ୍ଧି କରିବ। ତେବେ ଏହା ବଜାରକୁ ଆସିବା ପାଇଁ 3ରୁ 4 ବର୍ଷ ଲାଗିବ ବୋଲି ବିଶ୍ୱବିଦ୍ୟାଳୟରେ ଥିବା ଗବେଷଣା କେନ୍ଦ୍ରର ଉପନିର୍ଦ୍ଦେଶକ ଗୁଓ ତାଓ କହିଛନ୍ତି। ଏ ବିହନକୁ ଆଉ କେତେକ ପର୍ଯ୍ୟାୟ ପରୀକ୍ଷା ନିରୀକ୍ଷା କରାଯିବା ପରେ ମଣିଷଙ୍କୁ ଖାଦ୍ୟ ଭାବରେ ବ୍ୟବହାର ପାଇଁ ଅନୁମତି ଦିଆଯିବ ବୋଲି କହିଛନ୍ତି। ସୂଚନା ଅନୁସାରେ ଏହି ଧରଣର ମହାକାଶ ଚାଉଳ ଚାଇନା ପାଇଁ କିଛି ନୂଆ ନୁହେଁ। 1987ରୁ ଚାଇନା ମହାକାଶରୁ କପା, ବିଲାତି, ବାଇଗଣ ସମେତ ଧାନ ବିହନ ମଧ୍ୟ ପଠାଇଛି। ବୈଜ୍ଞାନିକମାନେ କହିଛନ୍ତି କି ମହାକାଶ ପରିବେଶରେ ଉନ୍ମୁକ୍ତ ହୋଇଥିବା ଧାନ ବିହନକୁ ପୃଥିବୀ ପୃଷ୍ଠରେ ଚାଷ କଲେ ସେଥିରୁ ଅଧିକ ଅମଳ ମିଳିବା ସାମର୍ଥ୍ୟକୁ ରଖୁଥିବା ବିହନ ପ୍ରସ୍ତୁତ କରାଯିବା ସମ୍ଭାବନା ରହିଛି। ଏହି ରିପୋର୍ଟ ଅନୁଯାୟୀ ମହାକାଶକୁ ନିଆଯାଇଥିବା ପ୍ରାୟ 200 ପ୍ରଜାତିର ଉଦ୍ଭିଦକୁ ପୃଥିବୀର ଲଗାଇବାକୁ ଅନୁମତି ଦିଆଯାଇଛି। ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଆପଣ କେବେ ଶୁଣିନଥିବେ ଧାନ ଚାଷ ଉପରେ ଚନ୍ଦ୍ର ପୃଷ୍ଠରେ ଧାନ ଚାଷ ହେବ। ଆପଣ ହୁଏତ ତଳେ ପୃଥିବୀ ପୃଷ୍ଠର ତଳେ ହିଁ ଆପଣ ଚାଷ କରିଥିବେ, ବିଲରେ କରିଥିବେ ନିଶ୍ଚିତ ଭାବରେ, କିନ୍ତୁ କେବେ ଚନ୍ଦ୍ରପୃଷ୍ଠରେ ଧାନ ଚାଷ କରିବା କେବେ ବି ଶୁଣିନଥିବେ। ନିଶ୍ଚିତ ଭାବରେ ଆକୁ ଚାଇନା ସଫଳ କରିବାକୁ ଯାଉଛି, ଯାହା 2-3 ବର୍ଷ ଭିତରେ ସେ ଚାଉଳରୁ ଧାନରୁ ଚାଉଳ ତିଆରି କରିକି ଲୋକ ମଧ୍ୟ ଖାଇବା ଷ୍ଟାର୍ଟ କରିବେ। ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଲାଗିଥିବ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।